ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀ ବନ୍ଧରେ 50 ଫୁଟର ଘାଇ ଘାଇ ହେବା ଫଳରେ ପାଣି ଘେରରେ ସ୍ଥାନୀୟ ଅଞ୍ଚଳବାସୀ ଗତବର୍ଷ ବନ୍ୟାରେ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ମଧ୍ୟ ପୁଣି ଘାଇ ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀ ବନ୍ଧରେ 50 ଫୁଟର ଘାଇ ଘାଇ ହେବା ଫଳରେ ପାଣି ଘେରରେ ସ୍ଥାନୀୟ ଅଞ୍ଚଳବାସୀ ଗତବର୍ଷ ବନ୍ୟାରେ ମଧ୍ୟ ଏହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ମଧ୍ୟ ପୁଣି ଘାଇ ସୃଷ୍ଟି ହୋଇଛି।